सप्तपर्ण ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛକୁ ଶୈତାନ ବୃକ୍ଷ ମଧ୍ୟ କୁହନ୍ତି। ପଶ୍ଚିମ ବଙ୍ଗାଲର ଏହା ନ୍ୟାସନାଲ ଟ୍ରି ଅଟେ। ବଙ୍ଗାଳୀରେ ଏହାକୁ ଚାତିମ ଗଛ କୁହନ୍ତି। ସପ୍ତପର୍ଣ୍ଣ ଗଛର ବୈଜ୍ଞାନିକ ନାମ ଆଷ୍ଟୋନିଆ ସ୍କୋଲାରିସ୍ ଲିନ୍, ଇଂଲିଶରେ ଡେଭିଲ୍ ଟ୍ରି, ହ୍ୱାଇଟ୍ ଚିଜ୍ ଉଡ୍, ଶୈତାନ ଉଡ୍, ହିନ୍ଦୀରେ ଚିତବନ, ଶୈତାନ କି ଝାଡ଼, ସଂସ୍କୃତରେ ସପ୍ତପର୍ଣ୍ଣ, ଓଡ଼ିଆରେ ଛୋଟିନା, କୁମ୍ବାର। ଏହି ଗଛ 10 ମିଟରରୁ 40 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହାର ପତ୍ର ଗୋଟିଏ ଡେମ୍ଫରେ 5ଟିରୁ 9ଟି ପତ୍ର ଥାଏ। ଏହି ଗଛରେ ଧଳା ସବୁଜ ରଙ୍ଗର ଫୁଲ ପେନ୍ଥା ପେନ୍ଥା କରି ଲାଗେ। ଏହି ଗଛରେ ଫୁଲ ଅକ୍ଟୋବର ମାସରୁ ମାର୍ଚ୍ଚ ମଧ୍ୟରେ ହୁଏ। ଏହାର ଫଳ ପତଳା ବରୁଗୁଡ଼ି ଛୁଇଁ ପରି ପେନ୍ଥା ପେନ୍ଥା କରି ହୁଏ। ଫଳଗୁଡ଼ିକ ଶୁଖିଗଲେ ବ୍ରାଉନ୍ ରଙ୍ଗର ହୁଏ। ଧଣ୍ଡିଚା ମଞ୍ଜି ପରି ମଞ୍ଜି ହୁଏ। ଏହି ଗଛର ପତ୍ର ଏବଂ ଫୁଲ ବହୁତ ସୁନ୍ଦର ଦେଖାଯିବା କାରଣରୁ ଏହାକୁ ଅର୍ଣ୍ଣାମେଣ୍ଟାଲ ଟ୍ରି ଭାବରେ ଗୃହ ଉଦ୍ୟାନରେ ଲଗାନ୍ତି। ଏହାର ପତ୍ର ଡେମ୍ଫ ଭାଙ୍ଗିଦେଲେ ଧଳା ରଙ୍ଗର କ୍ଷୀର ବାହାରେ। ଏହା ଲାଟେକ୍ସ ଅଠା ଭାବରେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। କିଛି ଲୋକମାନେ ଏହି ଗଛକୁ ଭୂତ ଗଛ କୁହନ୍ତି ଏବଂ କିଛି ଲୋକମାନେ ଏହାକୁ ଶୁଭ ଗଛ କୁହନ୍ତି। କଲିକତାରେ ଏହା ଜାତୀୟ ବୃକ୍ଷ ହେବା କାରଣରୁ ଏହାକୁ ଶୁଭ ବୃକ୍ଷ କୁହନ୍ତି। କଲିକତାର ଅରବିନ୍ଦୀ ଆଶ୍ରମ ପ୍ରାଙ୍ଗଣରେ ଏହି ଗଛ ଦେଖିବାକୁ ମିଳେ। ସପ୍ତପର୍ଣ୍ଣ ଗଛର ପତ୍ରକୁ ହୃଦୟ ରୋଗ ପାଇଁ କାର୍ଡିଆକ୍ ଟର୍ନିଙ୍ଗ ପରି ଉପଯୋଗ କରାଯାଏ। ଏହା ରକ୍ତ ଧମନୀରେ ଜମା ହୋଇଥିବା କୋଲେଷ୍ଟ୍ରଲକୁ ତରଳାଇ ଦିଏ ଏବଂ ଆର୍ଟେରିଜକୁ ସଫା କରିଦିଏ। ଏଥିପାଇଁ 5 ml ସପ୍ତପର୍ଣ୍ଣ ପତ୍ର ରସ ପାଣିରେ ମିଶାଇ ପିଅନ୍ତୁ। ଏହାର ପତ୍ର ରକ୍ତ ପରିଷ୍କାର କରେ ଏବଂ ଚର୍ମ ରୋଗରୁ ରକ୍ଷା କରେ। ଚର୍ମ ରୋଗ ଉପରେ ଏହି ପତ୍ରକୁ ଦଳି କରି ତାର ରସ ଲଗାନ୍ତି। ଆଉ ରକ୍ତ ପରିଷ୍କାର କରିବା ପାଇଁ 5 ml ପତ୍ର ରସ ପାଣି ସହିତ ମିଶାଇ ପିଅନ୍ତି। ଏହି ପତ୍ର ରସ ପିଇଲେ ଝାଡ଼ା ସଫା ହୁଏ, ପେଟ ରୋଗରୁ ରକ୍ଷା ମିଳେ। ପେଟ ଭିତରେ ଗଣ୍ଠି ହୋଇଥିଲେ, ଟ୍ୟୁମର ହୋଇଥିଲେ ଗଣ୍ଠିକୁ ତରଳାଇ ଦିଏ, ପେଟ ଫୁଲିବା କମ୍ ହୁଏ। ସପ୍ତପର୍ଣ୍ଣ ରସ ଏଥିପାଇଁ 5 ml ପାଣିରେ ମିଶାଇ ପିଅନ୍ତୁ। କୁଣ୍ଡିଆ, ଯାଦୁ, ଏକ୍ଜିମା, ସୋରାଇସିସ୍, ଚର୍ମରୋଗ ଉପରେ ଏହାର ପତ୍ର ବାଟିକରି ଲଗାନ୍ତି। ରକ୍ତ ଅର୍ଶ ଭଗନ୍ଧର ଘା ଉପରେ ଏହାର ପତ୍ର ବାଟିକରି ଲଗାନ୍ତି। ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ ଏହାର ପତ୍ର ରସ 5 ml ପାଣି ସହିତ ମିଶାଇ ପିଅନ୍ତି। ଶ୍ୱାସ, କାଶ, କଫ, ପିତ୍ତ ସମସ୍ୟା ଦୂର କରିବା ପାଇଁ ସପ୍ତପର୍ଣ୍ଣ ପତ୍ର ରସ 5 ml 1 gram ପିପିଳି ଗୁଣ୍ଡ ମିଶାଇ ପିଅନ୍ତୁ। ଲିଭର ରୋଗ ପାଇଁ ସପ୍ତପର୍ଣ୍ଣୀ ପତ୍ରକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତୁ। ଏହା ଜଣ୍ଡିସ୍ ରୋଗ ପାଇଁ, ଫ୍ୟାଟି ଲିଭର ପାଇଁ ଲାଭପ୍ରଦ ଅଟେ। ପ୍ରମେହ ରୋଗ, ଯଦି ପରିସ୍ରାରେ ଧାତୁସ୍ରାବ ହେଉଥାଏ, ସପ୍ତପର୍ଣ୍ଣ ଫୁଲ 1-2 gram ଖାଇଲେ ଲାଭ ମିଳେ। ହାଡ଼ଗଣ୍ଠି ଯନ୍ତ୍ରଣା କମ୍ କରିବା ପାଇଁ ସପ୍ତପର୍ଣ୍ଣ ଛାଲକୁ ବାଟିକରି ଯନ୍ତ୍ରଣା ଜାଗାରେ ଲେପ ଦିଆଯାଏ। ବ୍ରଣ ଉପରେ ସପ୍ତପର୍ଣ୍ଣୀର ଦୁଧ ଲଗାଇଲେ ବ୍ରଣ ଶୀଘ୍ର ଶୁଖିଯାଏ। ବଥ ଶୁଖିବା ପାଇଁ ସପ୍ତପର୍ଣ୍ଣୀ ଗଛର କଅଁଳ ପତ୍ର ବାଟିକରି ବଥ ଉପରେ ଲଗାନ୍ତୁ। ପାଦ ତଳେ ଜଳନ ହେଉଥିଲେ ସପ୍ତପର୍ଣ୍ଣ ଛାଲ ରସ 10 ml 10 gram ମିଶ୍ରି ମିଶାଇ ପିଅନ୍ତୁ। ଏହି ଗଛର ପତ୍ର ଛାଲର ରସ ଅଧିକା ଉପଯୋଗ କରିବା ଉଚିତ ନୁହେଁ, କାରଣ ଇଏ ବିଷାକ୍ତ ହୁଏ। ଏହି ଗଛର ଅଧିକ ଲାଭ ନେବା ପାଇଁ କୌଣସି ଆୟୁର୍ବେଦ ଡାକ୍ତରର ପରାମର୍ଶ ଅନୁସାରେ ଏହି ଔଷଧକୁ ସେବନ କରନ୍ତୁ। ଧନ୍ୟବାଦ।